କାହିଁ ମା କଥାରେ ବାହା ହେଇଥିଲେ କ'ଣ ବିଧବା ହେଇନଥାନ୍ତା? ଯାଉ ଯାଉ ଖାଇଗଲା ସ୍ୱାମୀକୁ। ଏଇଟା ଆଜ୍ଞା ମୁଁ କହୁନି, ସାଇରାମ ବୋଲି ଗୋଟେ ଜଣେ, ସେ ପୁରୁଷ ହେବେ କି ନାରୀ ହେବେ ମୁଁ ତ ଜାଣିନି ସେ କ'ଣ, ସେ ଏଇଟା ମେନସନ୍ କରିଛନ୍ତି ମୋ ଆଇଡ଼ିରେ ଆସିକି। ଆଉ ଜଣେ ମହିଳା ହେବେ ବିଚିତ୍ର ସାମଲ, ତାଙ୍କର ବୟସ ବୋଧେ 50-55 ହେବ, ସିଏ ବି ଜଣେ ନାରୀ, ତାଙ୍କର ଫଟୋ ଦେଇଛନ୍ତି ଡିପିରେ। ଆଜ୍ଞା ମୁଁ ଏଇଠି ଗୋଟେ କଥା କହିବାକୁ ଚାହେଁ। ପ୍ରଥମ ସେ ଯେଉଁ ଓମ୍ ସାଇରାମ ଭଗବାନଙ୍କ ନାଁ ଦେଇଛନ୍ତି ସେଇଟା ତ ହଟେଇ ଦିଅନ୍ତୁ। ତମେ ପୁଅ କି ଝିଅ ମୁଁ ତ କହିପାରିବିନି, ଝିଅ ହେଇଥିଲେ ନିଶ୍ଚିନ୍ତ ତମେ ଗୋଟେ ଝିଅ ହେଇକି ଏମିତି ଝିଅକୁ କହିପାରିବ? ମା କଥାରେ ବାହା ହେଇଥିଲେ କ'ଣ ବିଧବା ହେଇନଥାନ୍ତା? ଏଇ ୱାର୍ଡ଼ଟା କେତେ ଦୂର ଠିକ୍ ଲାଗିଲା ଆପଣଙ୍କୁ? ଆପଣ ଏଇଟା କ'ଣ, ଆପଣ ମଣିଷ ତ? ଯଦି ବି ପୁଅ, ଆପଣ ତ ନିଶ୍ଚିନ୍ତ ନାରୀ ସଂସ୍ପର୍ଶରେ ଆସିଥିବେ, କେଉଁ ସ୍ତ୍ରୀଠୁ ଜନ୍ମ ହେଇଥିବେ, କାହାକୁ ବାହା ହେଇଥିବେ, ଆପଣଙ୍କର ଭଉଣୀ ଥିବ, କେହି ତ ଥିବେ। ଯଦି ତାଙ୍କ ଭିତରେ ସେମିତି ହୁଏ ଏମିତି କହିଥାନ୍ତେ? ନେକ୍ସଟ ଯେଉଁ ବିଚିତ୍ର ସାମଲ ମାଉସୀ, ଆପଣଙ୍କ ବୟସ ଧୀରେ ଧୀରେ ଯାଉଛି, ଆପଣ କାହାକୁ ନେଇକି ଗର୍ବ କରୁଛନ୍ତି? ସିନ୍ଦୁର ଲଗେଇଛନ୍ତି ବୋଲି ତାଙ୍କୁ ଏମିତି କହିବେ ଯାଉ ଯାଉ ଖାଇଲା? ଆପଣ ଜାଣିଛନ୍ତି ଆପଣଙ୍କ ସ୍ୱାମୀ କେତେ ଦିନ ବଞ୍ଚିବେ? ଆପଣ ଜାଣିଛନ୍ତି ଆପଣ କେତେ ଦିନ ବଞ୍ଚିବେ? ଆପଣ ଜାଣିଛନ୍ତି ଆପଣଙ୍କ ପୁଅ ବୋହୂଙ୍କ ଭିତରୁ କିଏ ଆଗ ଯିବ କିଏ ପଛ ଯିବ? କେମିତି କହୁଛନ୍ତି ଯାଉ ଯାଉ ଖାଇଲା? କେବଳ ସ୍ତ୍ରୀ ଖାଇଲା, ତା ବାପା ମା କଣ ତା ପୁଅକୁ ଖାଇଲେନି? ଏମିତି କଣ ୱାର୍ଡ କହୁଛନ୍ତି? ଖାଇଲା ମତଲବ କଣ? ଗୋଟେ ଝିଅ ହେଇକି ଏଇଭଳିଆ କମେଣ୍ଟ କରିବେ? ଆପଣ ପୁରା ବୁଢ଼ୀ ହେଇଗଲେଣି, ଜାଣିପାରୁନାହାନ୍ତି, ଏକଥା ଶିଖିପାରୁନାହାନ୍ତି? ଗୋଟେ ଝିଅକୁ ଆସିକି ଏଇଭଳି କହିବେ? ଯଦି ଆପଣଙ୍କ ଅବସ୍ଥା ସେଇଆ ହେଇଥାନ୍ତା? ଏବେ ଏମିତି କହୁଛ ତ ବୟସ ଅଛି, ସିନ୍ଦୁର ଅଛି ବୋଲି। ଭଗବାନ ନ କରନ୍ତୁ ତମରି ଭିତରେ ହେବ, ତମର କାଲି ହବ, ଏ ଜନ୍ମରେ ହେଇନି ଆର ଜନ୍ମରେ ହବ। ଏ ଜିନିଷ ଯୋଉ କହିଲେ ଆର ନିଶ୍ଚିନ୍ତ ରିଟର୍ନ ଭଗବାନ ଫଳ ଦେବେ, ନିହାତି କିଛି ନା କିଛି କୋଉ ବାଟରେ ହେଲେ ଆପଣଙ୍କୁ ସୁଝେଇବେ, ଆର ଉତ୍ତର ରଖିବେ। କିନ୍ତୁ ମୁଁ ମଣିଷ ତ, ମୋ କମେଣ୍ଟ ବକ୍ସରେ ଆସିକି କମେଣ୍ଟ କରିଛନ୍ତି, ତଥାପି ମୁଁ କହିବି ଭଗବାନ ଆମର କ'ଣ ଆମେ କରିଛେ ଆମେ କାଲିକୁ ଜାଣିଛେ? କାଲି ତ ଅନ୍ଧାର, ଆମେ କିଛି ବି ଜାଣିନେ, କାଲି କ'ଣ ହବ ଆମେ ଜାଣିନେ। କିନ୍ତୁ ସ୍ୱାମୀ ଚାଲିଯିବାର ଦୁଃଖ ସେ ସ୍ତ୍ରୀକୁ ପଚାର, କାହିଁକି ଏମିତି କହିଲେ? କେତେ କେମିତି ନାରୀ ହେଇକି ଏମିତି ନାରୀ କହୁଛ? କଷ୍ଟ ତମେ ଜାଣିନ? ଓହୋ ହୋ, ତମର କିଛି ଡର ଭୟ ନାହିଁ, ସ୍ୱାମୀ ଚାଲିଗଲେ ତମର ଅଛି କୋଟି କୋଟି ଟଙ୍କାର ପୁଅ ପିଲା ବି ଅଛନ୍ତି, ଆପଣଙ୍କର ସବୁ ସୁବିଧା ହେଇପାରିବ ନାଇଁ କି? ଆମେ ପୂର୍ବ ଜନ୍ମରେ କ'ଣ କରିଛେ ଏ ଜନ୍ମରେ ଭୋଗିବା। ତାଙ୍କ ସ୍ୱାମୀ ତ ଆୟୁଷ ସରିଯାଇନି ମରିଯାଇଛନ୍ତି, ତାଙ୍କୁ ମାରି ଦିଆଯାଇଛି। ଆପଣ କେମିତି ଜାଣିଲେ ତାଙ୍କ ସ୍ୱାମୀ ତ୍ରାହି ପାଇକି ଉପରକୁ ପଳେଇଲେ ବୋଲି? ବୟସ ସରିନି, ଆୟୁଷ ସରିନି, ମାନେ ସେ ଯେତିକି ଆୟୁଷ ଥିବ ସେତିକି ସମୟ ସେ କଷ୍ଟ ପାଏ ତାଙ୍କ ସ୍ୱାମୀ ତଳେ, ତାଙ୍କୁ ମାରି ଦିଆଯାଇଛି। ସେକେଣ୍ଡ କଥା, କେବଳ ସ୍ତ୍ରୀ ଖାଇଲା କ'ଣ, ତାଙ୍କ ବାପା ମାଙ୍କ କୋଳରୁ ବି ପୁଅ ଯାଇଛି। ଭଗବାନ ସୃଷ୍ଟି ଏଭଳିଆ କରିବେ ଆପଣଙ୍କୁ ସମସ୍ତଙ୍କୁ ଗୋଟେଠି ମିଶେଇବେ। ମୁଁ କ'ଣ କରିଛି, ସିଏ କ'ଣ କରିଛନ୍ତି, ଯେମିତିକି ମୁଁ ବୁଝଉଛି ତୃଷ୍ଣା ଦିଦି କ'ଣ କରିଛନ୍ତି, ତାଙ୍କ ଶାଶୁ ଶ୍ୱଶୁର କ'ଣ କରିଛନ୍ତି, କାହାର କେଉଁ ଜନ୍ମର କର୍ମଫଳ ସବୁ ଏକାଠି ହେଇଥାଏ। ତାପରେ ସିଏ ଏକାଠି ହେଇକରି ଭଗବାନ ତାଙ୍କୁ ସେଇଠି ହିଁ ପକେଇଥାନ୍ତି। ତାଙ୍କ କୋଳରୁ ପୁଅ ଯିବ, ଆଙ୍କ କୋଳରୁ ସ୍ୱାମୀ ଯିବ, କେଉଁ ବାଟକେ ଯିବ। ଆଉ ମାରି ତ ଦିଆଯାଇଛି, ମୁଁ ସେଇଟାରେ କମେଣ୍ଟ କରିପାରିବିନି। ତ ସେଇଠି ତାଙ୍କୁ ଏକାଠି କରାଗଲା। ଏଇଟା ଯେଉଁ ଲେଖା ହେଇଛି ସେଇଟାକୁ କେହି ବଦଳେଇ ପାରିବେନି। କିନ୍ତୁ କଷ୍ଟ ମଣିଷ ପରା, ତାଙ୍କୁ କଷ୍ଟ ହେବନି? ଆପଣ ଏଇଭଳିଆ ମେସେଜ କରୁଛନ୍ତି। ଭଗବାନଙ୍କର ଲେଖା ଅଛି ତାଙ୍କ କୋଳରୁ ପୁଅ ଯିବ, ଆଙ୍କ ପାଖରୁ ସ୍ୱାମୀ ଯିବେ। ହେଲେ ଏଇଟା କେତେ କଷ୍ଟ, ତାଙ୍କୁ ମାରି ଦିଆଯାଇଛି। ତମେ କହିବ ସିଏ ଯାଉ ଯାଉ ଖାଇଗଲା, ବୋହୂ ଖାଇଗଲା? ସିଏ କ'ଣ ଜାଣିଥିଲା ତା ସ୍ୱାମୀ ମରିଯିବ ବୋଲି? ସେ ଜାଣିଥିଲା ତା ସ୍ୱାମୀକି ମାରି ଦିଆଯିବ ବୋଲି? ଆପଣ ଗୋଟେ ଝିଅକୁ ଏଇଭଳିଆ କହିବେ? ବିଧବା ହେବ ମାନେ ତମେ ଯାହା ବୋଲି ତା ଶୁଣିବ, କେବଳ ଝିଅ ପାଇଁ ମରିଗଲା? ବାପା ମାଆଙ୍କର ବି ଅଛି ପୁଅ ଯିବ ବୋଲି କୋଳରୁ, ବାପା ମାଆଙ୍କର କର୍ମଫଳ ବି ଥିବ। ଆପଣ କେମିତି ଏମିତି କହିପାରିଲେ ଗୋଟେ ସ୍ତ୍ରୀ ଯିବ କେବଳ ସ୍ୱାମୀ ଯିବ? ନାରୀ ହେଇକି ନାରୀ ନାଁରେ କଳଙ୍କ ତୁମେ। ଭଗବାନ ତୁମକୁ ଯେମିତି ହେଲାର ଉତ୍ତର ରଖିବେ। ଏବେ ହେଇନି କାଲି ହେବ, କିନ୍ତୁ ନିଶ୍ଚିନ୍ତ ହେବ, ନିଶ୍ଚିନ୍ତ ହେବ। ଗୋଟେ କହିବା ପୂର୍ବରୁ ଭାବି ଚିନ୍ତିକିରି ସବୁ କମେଣ୍ଟ କର, ହେଲା?